ହାଏ, ହ୍ୟାଲୋ, ନମସ୍କାର। Welcome to S M Panda channel. ଆଜି ଆମେ ଚାଲନ୍ତୁ ପ୍ରସ୍ତୁତ କରିବା ଛତୁ ତରକାରୀ ବା ଛତୁ ମସଲା। ପ୍ରଥମ କରି କଢ଼େଇରେ, କଢ଼େଇକୁ ଗରମ କରି ସୋରିଷ ତେଲ ପକାଇବେ। ଗରମ ହେଇସାରିଲା ପରେ ଆଳୁକୁ ଛୋଟ ଛୋଟ ପିସ୍ କରି କାଟିକି ରଖିଥିବେ, ତାକୁ ଭାଜିଦେବେ। ଦେଖନ୍ତୁ, ମୁଁ ଏବେ ଆରାମସେ ଭାଜୁଛି। ଆଳୁ ହେଇଯାଇଛି, ଆମେ ତାକୁ ବାହାର କରିଦେବା। ଆଳୁ ଭଜା ଆମର ରେଡ଼ି ହେଇଯାଇଛି। ସେଇ କଢ଼େଇରେ ଆମେ ଆଉ ଟିକେ ତେଲ, ସୋରିଷ ତେଲ ପକାଇକି ତେଜପତ୍ର, ଗୋଟା ଜିରା, କାଟିକି ରଖିଥିବା ପିଆଜ, ଛୋଟ ଛୋଟ ପିସ୍ କରି କାଟିକି ରଖିଥିବା ପିଆଜକୁ ପକାଇକି ଭଲ ଭାବରେ ଟିକେ ଭାଜିଦେବେ, ଜଷ୍ଟ ମେରୁନ୍ କଲର୍ ଆସିଲା ପର୍ଯ୍ୟନ୍ତ। ଆମର ପ୍ରସ୍ତୁତ ମେରୁନ୍ କଲର୍ ପାଖାପାଖି ହେଇଗଲାଣି। ମୁଁ ଆ ଦେହରେ ମସଲା ବ୍ୟବହାର କଲି, ଅଦା, ପିଆଜ, ରସୁଣକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ପକାଇକି ଘାଣ୍ଟିଲି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା, ଧଣିଆ, ଲୁଣକୁ ପକାଇକି ଗୋଳେଇ ଦେବେ। ମସଲା ଟିକେ ଟିକେ କଷିବା ପାଇଁ ଛାଡ଼ିବେ। ଦେଖନ୍ତୁ, ଆମର କଲର୍ଟି ଆସିଗଲାଣି, ମସଲା କଲର୍ ଆସିଗଲାଣି। ଏବେ ଆମେ ଛତୁକୁ ପକାଇଦେବା। ତ ପକାଇକି ଆପଣ ଗୋଳେଇବେ। ଓକେ, ଛତୁ ଆମର ପାଖାପାଖି ସିଝି ଯାଇଛି। ଯେହେତୁ ମୁଁ ଭାଜିନି ଛତୁକୁ, ତ ଛତୁରୁ ଟିକେ ପାଣି ବାହାରିବ। କଷି ହେଇଗଲା ପରେ ଆମେ ଆଳୁକୁ ପକାଇକି ଗୋଳେଇବା। କିଛି ସମୟ ଛାଡ଼ିଦେବେ ସିଝିବା ପାଇଁ। ତାପରେ ପାଣି ଆପଣ ଆଡ଼୍ କରିଦେବେ। ତ ଘୋଡ଼େଇ ଦେବେ। ଘୋଡ଼େଇକି କିଛି ସମୟ ପରେ ଆମର ଛତୁଟି ଫୁଟିଗଲାଣି। ଦେଖନ୍ତୁ, କଲର୍ କେମିତି ଦେଖାହେଉଛି, ବହୁତ ବଢ଼ିଆ ଭାବରେ କଲର୍ ଦେଖାହେଉଛି। ଏବେ ମସଲା, ଗରମ ମସଲା ଆଡ଼୍ କରିଦେବେ। ତରକାରୀ ଆମର ରେଡ଼ି ହେଇଯାଇଛି। ଦୟାକରି ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ତ ରହୁଛି, thank you, ଧନ୍ୟବାଦ।